ନମସ୍କାର ବନ୍ଧୁଗଣ, ସ୍ୱାଗତ ହେଉଛନ୍ତି ଆପଣମାନଙ୍କୁ ଆମର ଏହି ନୂଆ ଭିଡିଓରେ। ଆଜି ଆମେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଯାହା ହେଉଛି ହୋଲି ପର୍ବ। ହୋଲି ହେଉଛି ରଙ୍ଗର ପର୍ବ, ଆନନ୍ଦର ପର୍ବ ଏବଂ ଏହି ଦିନ ସମସ୍ତେ ଏକାଠି ହୋଇ ହସଖୁସିରେ ସମୟ ବିତାଇଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏହି ପବିତ୍ର ଦିନରେ ମଧ୍ୟ କିଛି କାର୍ଯ୍ୟ ଏପରି ଅଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଘରେ କଳେହ, ଅଶାନ୍ତି ଏବଂ ଆର୍ଥିକ ସମସ୍ୟା ଆସିପାରେ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଆଜି ଆମେ ସେହି 7ଟି କାର୍ଯ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବୁ, ଯାହାକୁ ଆପଣ ହୋଲି ଦିନ କରିବାଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବା ଉଚିତ। ଯଦି ଆପଣ ଏହି କାର୍ଯ୍ୟଗୁଡ଼ିକୁ ଏଡ଼ାଇ ପାରିବେ, ତେବେ ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଜାୟ ରହିବ। ତେବେ ଆସନ୍ତୁ ବିନା ବିଳମ୍ବରେ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ 7ଟି କଥା। ପ୍ରଥମ କାର୍ଯ୍ୟ ହେଉଛି, ହୋଲି ଦିନ କେବେ ବି ଘରର ମୁଖ୍ୟ ଫାଟକ ବା ମେନ୍ ଗେଟ୍କୁ ବନ୍ଦ କରି ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ହେଉଛି ସକାରାତ୍ମକ ଶକ୍ତିର ପ୍ରବେଶ ପଥ। ହୋଲି ଦିନ ମା ଲକ୍ଷ୍ମୀ ଏବଂ ଘରର କୁଳଦେବତା ଘରେ ପ୍ରବେଶ କରିବା ପାଇଁ ବୁଲନ୍ତି। ଯଦି ଆପଣ ଦିନ ସାରା ମୁଖ୍ୟ ଦ୍ୱାର ବନ୍ଦ କରି ରଖନ୍ତି, ତେବେ ଏହି ଶକ୍ତିମାନେ ଆପଣଙ୍କ ଘରେ ପ୍ରବେଶ କରିପାରନ୍ତି ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବାସ ହୁଏ। ତେଣୁ ହୋଲି ଦିନ ସକାଳୁ ଘରର ମୁଖ୍ୟ ଦ୍ୱାର ଖୋଲି ଦିଅନ୍ତୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରଖନ୍ତୁ। ଏହା ସହିତ ଦ୍ୱାରରେ ତୋରଣ, ଆମ୍ବପତ୍ର କିମ୍ବା ଫୁଲର ସଜ୍ଜା କରିବା ଶୁଭ ମାନାଯାଏ। ଯଦି ଆପଣଙ୍କ ଘରେ କୌଣସି ପୁରୁଣା ଝାଡୁ ଅଛି, ତାକୁ ମୁଖ୍ୟ ଦ୍ୱାର ନିକଟରେ ନ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଲକ୍ଷ୍ମୀଙ୍କ ପ୍ରବେଶରେ ବାଧା ସୃଷ୍ଟି କରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୋଲି ଦିନ କେବେ ବି ଅନ୍ୟମାନଙ୍କ ଉପରେ ଗୋଳା ରଙ୍ଗ କିମ୍ବା ଅବ୍ୟବହୃତ ତୈଳ ରଙ୍ଗ ଫୋପାଡ଼ନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ହୋଲି ଦିନ ପ୍ରାକୃତିକ ରଙ୍ଗ ଯଥା ଗୁଲାଲ, କେଶରୀ କିମ୍ବା ଫୁଲର ରଙ୍ଗ ବ୍ୟବହାର କରିବା ଶୁଭ, କିନ୍ତୁ କେମିକାଲଯୁକ୍ତ ରଙ୍ଗ କିମ୍ବା କଳା ରଙ୍ଗକୁ ସମ୍ପୂର୍ଣ୍ଣ ନ ବ୍ୟବହାର କରିବା ପାଇଁ କୁହାଯାଇଛି। ବିଶେଷ କରି କଳା ରଙ୍ଗକୁ ଅଶୁଭ ମାନାଯାଏ। ଏହା ଶନି ଦେବତାଙ୍କୁ କ୍ରୋଧିତ କରିପାରେ। ତେଣୁ ସବୁବେଳେ ପ୍ରାକୃତିକ ଏବଂ ଉଜ୍ଜ୍ୱଳ ରଙ୍ଗ ଯଥା ନାଲି, ହଳଦିଆ, ଗୋଲାପୀ ଏବଂ ସବୁଜ ରଙ୍ଗ ବ୍ୟବହାର କରନ୍ତୁ। ଆଉ ହଁ, ଅନ୍ୟ କାହା ଉପରେ ବାଲ୍ଟି ପାଣି ଢାଳିବା କିମ୍ବା କାଦୁଅ ଫୋପାଡ଼ିବା ଭଳି କାର୍ଯ୍ୟ ବିଲକୁଲ କରନ୍ତୁ ନାହିଁ। ଏହା ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଭାଗ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତୃତୀୟ କାର୍ଯ୍ୟ ହେଉଛି, ହୋଲି ଦିନ କେବେ ବି ମଦ୍ୟପାନ କିମ୍ବା ନିଶାସକ୍ତ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହା କେବଳ ଶାସ୍ତ୍ର ନୁହେଁ, ବରଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ହାନିକାରକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହୋଲି ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ପର୍ବ। ଏହି ଦିନ ନିଶା ସେବନ କଲେ ମନୁଷ୍ୟର ବୁଦ୍ଧି ନଷ୍ଟ ହୋଇଯାଏ ଏବଂ ସେ ଭୁଲ ନିଷ୍ପତ୍ତି ନେଇଥାଏ। ଅନେକ ସମୟରେ ନିଶାରେ ହୋଇଥିବା ଝଗଡ଼ା ପରିବାରରେ ବଡ଼ କଳେହର କାରଣ ହୋଇଥାଏ। ବାସ୍ତୁଶାସ୍ତ୍ର କହେ, ଯେଉଁ ଘରେ ମଦ୍ୟପାନ ହୁଏ, ସେହି ଘରର ଉତ୍ତର ପୂର୍ବ କୋଣ, ଈଶାନ କୋଣ ଦୁର୍ବଳ ହୋଇଯାଏ, ଯାହା ଆର୍ଥିକ ସମ୍ପଦ ଏବଂ ସୁସ୍ଥତା ପାଇଁ ଦାୟୀ। ତେଣୁ ଏହି ପବିତ୍ର ଦିନରେ ସାତ୍ୱିକ ଭୋଜନ କରନ୍ତୁ, ମିଠା ଖାଆନ୍ତୁ ଏବଂ ଶୁଦ୍ଧ ରହନ୍ତୁ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୋଲି ଦିନ କେବେ ବି ଘର ଭିତରେ ଝାଡୁ ଦେବା କିମ୍ବା ପୋଛା ଲଗାଇବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଏହା ଏକ ପ୍ରଚଳିତ ବିଶ୍ୱାସ। ବାସ୍ତୁଶାସ୍ତ୍ର ଅନୁଯାୟୀ ହୋଲି ଦିନ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଝାଡୁ ଦେବା ଦ୍ୱାରା ଆପଣ ଲକ୍ଷ୍ମୀଙ୍କୁ ଘରୁ ବିଦା କରନ୍ତି। ଏହାଦ୍ୱାରା ଧନର ହାନି ହୁଏ। ତେଣୁ ହୋଲିର ଏକ ଦିନ ପୂର୍ବରୁ, ଅର୍ଥାତ୍ ଧୂଳେତି ଦିନ ଘର ସଫା କରି ରଖନ୍ତୁ। ହୋଲି ଦିନ ସକାଳେ କେବଳ ହାଲୁକା ପୋଛା କରିପାରିବେ, କିନ୍ତୁ ଝାଡୁ ଦେବାଠାରୁ ଦୂରେଇ ରୁହନ୍ତୁ। ଆପଣ ଚାହିଁଲେ ଗଙ୍ଗାଜଳ କିମ୍ବା ଗୋମୂତ୍ର ଛିଞ୍ଚି ଘରକୁ ପବିତ୍ର କରିପାରିବେ। ଏହା ସକାରାତ୍ମକ ଶକ୍ତି ଆକର୍ଷଣ କରେ। ପଞ୍ଚମ କାର୍ଯ୍ୟ ହେଉଛି, ହୋଲି ଦିନ କେବେ ବି କାହା ସହିତ ତିକ୍ତ ବାକ୍ୟ ବ୍ୟବହାର କରନ୍ତୁ ନାହିଁ, ଝଗଡ଼ା କରନ୍ତୁ ନାହିଁ କିମ୍ବା କାହାରି ମନ ଦୁଖାଇବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ ଯାହା କର୍ମ କରୁ, ତାର ପ୍ରତିଫଳ ଆମକୁ ମିଳେ। ହୋଲି ହେଉଛି ପ୍ରେମ ଏବଂ ଭାଇଚାରାର ପ୍ରତୀକ। ଯଦି ଏହି ଦିନ ଆପଣ କାହା ସହିତ କଳି କରନ୍ତି, ତେବେ ସାରା ବର୍ଷ ଆପଣଙ୍କୁ ଝଗଡ଼ା ଏବଂ ମାନସିକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିପାରେ। ଘରର ବାସ୍ତୁ ଦୋଷ ବି ଏହି କଳି ଝଗଡ଼ା ଯୋଗୁଁ ସକ୍ରିୟ ହୋଇଥାଏ। ତେଣୁ ହୋଲି ଦିନ ସମସ୍ତଙ୍କୁ ଆଲିଙ୍ଗନ କରନ୍ତୁ, ଗୁଲାଲ ଲଗାନ୍ତୁ ଏବଂ ପୁରୁଣା ବିବାଦକୁ ଭୁଲି ଯାଆନ୍ତୁ। ମନେ ରଖନ୍ତୁ, କ୍ଷମା ହେଉଛି ସବୁଠୁ ବଡ଼ ଶକ୍ତି। ଷଷ୍ଠ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୋଲି ଦିନ ଘରେ କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ, କବାଟ କିମ୍ବା ଝରକା ମରାମତି କିମ୍ବା ଘର ଭିତରେ କୌଣସି ପ୍ରକାର ଗାତ ଖୋଳିବା କାର୍ଯ୍ୟ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଏହି ଦିନ ପୃଥିବୀ ବିଶ୍ରାମ ନେଇଥାଏ, ତାକୁ କ୍ଷତ ପହଞ୍ଚାଇବା ଅନୁଚିତ। ଏହାଦ୍ୱାରା ଘରର ବାସ୍ତୁ ଦୋଷ ସୃଷ୍ଟି ହୁଏ, ଯାହା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ଉପରେ ନକାରାତ୍ମକ ପ୍ରଭାବ ପକାଏ। ଯଦି ଆପଣଙ୍କ ଘରେ କୌଣସି ପାଣି ଟାଙ୍କି କିମ୍ବା ନଳ ଲିକ୍ ହେଉଛି, ତାହା ହୋଲି ପୂର୍ବରୁ ଠିକ୍ କରାଇ ନିଅନ୍ତୁ। ହୋଲି ଦିନ କେବଳ ପୂଜାପାଠ ଏବଂ ରଙ୍ଗ ଖେଳ ଉପରେ ଧ୍ୟାନ ଦିଅନ୍ତୁ। ସପ୍ତମ ଏବଂ ଶେଷ କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୋଲି ଦିନ ସନ୍ଧ୍ୟାବେଳେ କେବେ ବି ଘରୁ ଖାଲି ହାଣ୍ଡି, ଭଙ୍ଗା କାଚ କିମ୍ବା କଣା ବାସନ ବାହାରକୁ ଫୋପାଡ଼ନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ସନ୍ଧ୍ୟା ସମୟ ହେଉଛି ଦେବୀ ଲକ୍ଷ୍ମୀ ଏବଂ ପିତୃପୁରୁଷଙ୍କ ବିଚରଣ କରିବାର ସମୟ। ଏହି ସମୟରେ ଯଦି ଆପଣ ଭଙ୍ଗା ଜିନିଷ ବାହାରକୁ ଫୋପାଡ଼ନ୍ତି, ତେବେ ତାହା ଧନର ହାନି ଏବଂ ପରିବାରରେ ଅକାଳ ମୃତ୍ୟୁର ଯୋଗ କରାଇଥାଏ। ଏହା ପରିବର୍ତ୍ତେ ହୋଲି ପୂର୍ଣ୍ଣିମା ରାତିରେ ଘରେ ଦୀପ ଜାଳନ୍ତୁ ଏବଂ ଭଙ୍ଗା ଜିନିଷଗୁଡ଼ିକୁ ପରଦିନ ସକାଳେ ବାହାର କରି ନଦୀରେ ବିସର୍ଜନ କରନ୍ତୁ କିମ୍ବା ଗାତରେ ପୋତି ଦିଅନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଏହି 7ଟି କାର୍ଯ୍ୟ ବ୍ୟତୀତ ଆସନ୍ତୁ ଆଉ କିଛି ଅତିରିକ୍ତ କଥା ମଧ୍ୟ ଜାଣିବା, ଯାହା ଆପଣଙ୍କ ଘରେ ସୁଖଶାନ୍ତି ଆଣିବାରେ ସାହାଯ୍ୟ କରିବ। ହୋଲି ଦିନ ସକାଳେ ଉଠି ସର୍ବପ୍ରଥମେ ଘରର ଠାକୁର ଘରେ ଦୀପ ଜାଳି ପୂଜା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କୁ ଗୁଲାଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରେ ପ୍ରେମ ଏବଂ ସଦଭାବ ବୃଦ୍ଧି ପାଏ। ଏହାପରେ ପରିବାରର ବଡ଼ ଲୋକଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ସେମାନଙ୍କୁ ରଙ୍ଗ ଲଗାନ୍ତୁ। ଏହା ଆପଣଙ୍କ ଜୀବନରେ ବୟସ୍କମାନଙ୍କ ଆଶୀର୍ବାଦ ଆଣେ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ହୋଲି ଦିନ ଘରର ଉତ୍ତର ପୂର୍ବ ଦିଗରେ, ଈଶାନ କୋଣ, ଗଙ୍ଗଲ ଜଳ ଛିଞ୍ଚିବା ଏବଂ ସେଠାରେ ଏକ ଘୃତ ପ୍ରଦୀପ ଜାଳିବା ଅତ୍ୟନ୍ତ ଲାଭଦାୟକ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ ଏବଂ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ। ଆଉ ମଧ୍ୟ ଯଦି ଆପଣଙ୍କ ଘରେ କେହି ବାହାରେ ରୁହନ୍ତି, ତାଙ୍କୁ ଫୋନ୍ କରି ହୋଲିର ଶୁଭେଚ୍ଛା ଜଣାନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୋଲି ଦିନ କେବଳ ରଙ୍ଗ ଖେଳିବା ନୁହେଁ, ବରଂ ନିଜ ଭିତରେ ଥିବା ଦୁଷ୍ଟତା, ଲୋଭ ଏବଂ କ୍ରୋଧକୁ ମଧ୍ୟ ଜାଳିଦେବାର ପ୍ରତୀକ। ହୋଲିକା ଦହନ କେବଳ ଏକ ରୀତିନୀତି ନୁହେଁ, ଏହା ଆମକୁ ଶିକ୍ଷା ଦିଏ ଯେ ସତ୍ୟର ସବୁବେଳେ ଜୟ ହୁଏ। ତେଣୁ ହୋଲି ଦିନ ନିଜ ମନରେ ଥିବା କୌଣସି ଦ୍ୱେଷ କିମ୍ବା ଈର୍ଷା ଭାବନାକୁ ତ୍ୟାଗ କରିବାର ସଂକଳ୍ପ ନିଅନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ବନ୍ଧୁଗଣ, ଏହିସବୁ କଥା କେବଳ ପରମ୍ପରା ନୁହେଁ, ବରଂ ଆମର ଋଷିମାନଙ୍କ ଦ୍ୱାରା ପ୍ରତିପାଦିତ ବୈଜ୍ଞାନିକ ସତ୍ୟ। ହୋଲି ଦିନ ପ୍ରାକୃତିକ ରଙ୍ଗ ବ୍ୟବହାର କଲେ ଚର୍ମରୋଗ ନଷ୍ଟ ହୁଏ, ମିଠା ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳେ ଏବଂ ପରିବାର ସହିତ ସମୟ ବିତାଇବା ଦ୍ୱାରା ମାନସିକ ଚାପ ଦୂର ହୁଏ। ତେଣୁ ଏହି ହୋଲି ଆମେ ସମସ୍ତେ ଏହି ନିୟମଗୁଡ଼ିକୁ ପାଳନ କରିବା, ନିଜ ଘରେ ଶାନ୍ତି ବଜାୟ ରଖିବା ଏବଂ ସମାଜରେ ଭାଇଚାରା ବୃଦ୍ଧି କରିବା। ଯଦି ଆପଣ ଆମର ଏହି ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁ ଏବଂ ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିପାରିବେ। ଆପଣଙ୍କ ପାଇଁ କୌଣସି ପ୍ରଶ୍ନ କିମ୍ବା ସନ୍ଦେହ ଥିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବୁ। ତେବେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପର୍ବ ଆପଣଙ୍କ ଜୀବନରେ ନୂଆ ରଙ୍ଗ, ନୂଆ ଉତ୍ସାହ ଏବଂ ନୂଆ ଖୁସି ଆଣିଦେଉ। ସବୁବେଳେ ହସ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜ ସଂସ୍କୃତି ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।